ନମସ୍କାର, ମୋ ନାଁ ହେଉଛି ମୁରଲୀଧର ଲୋହାର। ମୟୂରଭଞ୍ଜର DDM ଭାବରେ କାର୍ଯ୍ୟରତ ଆଜି ଅଛି। ତ ଆମର ଜଣେ ଭଉଣୀ ସେମିତି କାର୍ଯ୍ୟରତ ଥିଲେ। ତ ସେ କାର୍ଯ୍ୟ ଭିତରେ ତାଙ୍କର କିଛି ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ଥିଲା, ଯାହାପାଇଁକି ଆଜି ତିଥିକା ୱେଲଫେୟାର ଫାଉଣ୍ଡେସନ୍ ତରଫରୁ କିଛି ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କିଛି ସହାୟତା, ତ ସେ ସହାୟତା ପ୍ରଦାନ କରିବା ପାଇଁ ବର୍ତ୍ତମାନ ତାଙ୍କ ଗହଣରେ ଆମେ ଅଛୁ। ତ ଆମ ସାଥିରେ ବର୍ତ୍ତମାନ ଅଛନ୍ତି ପ୍ରଶାନ୍ତ କୁମାର ନାୟକ, ଯିଏକି ଆପଣଙ୍କର PR ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଆମ ଗହଣରେ ଅଛନ୍ତି ଯେଉଁ ପୀଡ଼ିତା ଆପଣଙ୍କର କୌଶଲ୍ୟା ମହାନ୍ତ, ପିଡ଼ି ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ଆଉ ଜଣେ ଭଉଣୀ ଯିଏ ଅଛନ୍ତି, ସେ ହେଉଛି ଫୁଲଣା ଲୋହାର, ଏଫ୍ଡି ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ନେକ୍ସଟ ଯେଉଁ ଭଉଣୀ ଅଛନ୍ତି, ସେ ହେଉଛି ଅଙ୍କିତା ମହାନ୍ତ, PR ଭାବରେ କାର୍ଯ୍ୟରତ ଅଛନ୍ତି। ତ ଠିକ୍ ଅଛି, ଆମେ ତାଙ୍କୁ ଆଜି ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତି ଆଜି ତାଙ୍କୁ ଆମେ ପ୍ରଦାନ କରିବା ପାଇଁ ଆମେ ସମସ୍ତେ ଏଠି ଏକଜୁଟ ଅଛୁ। ତେଣୁ ଏଇଭଳି ଭାବରେ ସମସ୍ତେ ଏକଜୁଟ ହେଇକି ରହିଲେ କିମ୍ବା ଯେଉଁମାନେ କଞ୍ଜ୍ୟୁମର ବି ଅଛନ୍ତି, ସେମାନେ ବି ଆମେ ଏମିତି ଯଦି କିଛି ବି ହେଇଯାଏ, ତ ଆମେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆମେ ହାତ ଆଗକୁ ବଢ଼େଇଛୁ। ତ ଠିକ୍ ଅଛି, ଆମ ଟିକେ ତାଙ୍କ ପାଖରୁ ଟିକେ କିଛି ଡାଟା ନେବା, ତାଙ୍କର କେମିତି କ'ଣ ହେଇଥିଲା। ଟିକେ କୌଶଲ୍ୟା ମ୍ୟାଡ଼ାମ୍ ଟିକେ କହିବେ କି? ଆପଣଙ୍କର ଆଜି ତାଙ୍କର ଘଟଣା ହେଉଛି 7 ତାରିଖ ଆଜି, ବିଗତ 4 ଦିନ ଗତ ବୋଧେ ହେଇଗଲାଣି, 4-5 ଦିନ ହେଇଗଲାଣି। ତ ତାଙ୍କ ରିପୋର୍ଟ ଯେପର୍ଯ୍ୟନ୍ତ ଆମ ପାଖକୁ ଆସିନଥିଲା, ଏବେ ଆସିଲା। ତ ଆମେ ତାଙ୍କୁ ଆଜି କିଛି ତାଙ୍କୁ ପ୍ରତିଶ୍ରୁତି ଦେବାକୁ ଯଦି ଦେଇଥିଲା, ଆମେ ତାଙ୍କୁ କିଛି ସାହାଯ୍ୟ ରାଶି ଯେଉଁ ଅଛି ଆମର, କିଛି ଆମେ ତାଙ୍କୁ ପ୍ରଦାନ କରିବା ପାଇଁ ଆସିଅଛୁ। କୁହନ୍ତୁ ମ୍ୟାଡ଼ାମ୍ ଟିକେ। ମୁଁ ଯାଇଥିଲି ସାର୍ ଫିଲ୍ଡରେ। ଫିଲ୍ଡରୁ ଫେରିଲା ବେଳକୁ ରାସ୍ତାରେ ଜାଣି ହେଲା ନାହିଁ, ପଛ ଆଡ଼ୁ ଆସିକି ଗାଡ଼ିଟା ବାଡ଼େଇ ଦେଇକି ପଳେଇଲା। ମୁଁ ଜାଣିପାରିଲିନି, ପଡ଼ିଗଲି। ତାପରେ ସାଙ୍ଗେ ସାଙ୍ଗେ ଦେଖିଲେ ଘର ଲୋକ, ଯାଇକି ମେଡ଼ିକାଲ ନେଇଗଲେ, ମେଡ଼ିକାଲରେ ଆଡ଼ମିସନ୍ କଲେ। ମାନେ କାର୍ଯ୍ୟରତ ଫିଲ୍ଡରେ ଆପଣ ଥିଲେ କାର୍ଯ୍ୟ କରିବା ପାଇଁ? ଆଜ୍ଞା, କାର୍ଯ୍ୟ କରିବା ପାଇଁ ଯାଇଥିଲି। ତାପରେ ଫେରିଲା ବେଳକୁ ରାତି ହେଇଯାଇଥିଲା। ରାତି ହେଲା ବେଳେ ଫେରୁଥିଲୁ, ସେଇ ପାଖାପାଖି ହେଇଯାଇଥିଲା। ଆଚ୍ଛା। ସେ ସେତେବେଳକୁ ବାଇକ୍ ବାଲାଟା ଆସିଲା ପଛ ଆଡ଼ୁ, ଜାଣି ହେଲା ନାହିଁ, ବଜେଇ ଦେଇକି ସେ ପଡ଼ିଗଲା, ମୁଁ ପଡ଼ିଗଲି। ତାପରେ ସାଙ୍ଗେ ସାଙ୍ଗେ ଦେଖିଲେ ଯେତେବେଳେ ଘର ଲୋକ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ, ଆଡ଼ମିସନ୍ କଲେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆମର PDM ଭଉଣୀଙ୍କୁ। ତ ସେଇଭଳିଆ ମୃତ୍ୟୁ ଏବଂ ରୋଗ କେତେବେଳେ ଆସେ କହିପାରିବା ନାହିଁ। ତ ମେ ବି କେତେବେଳେ ଆସିଯାଇପାରେ। ତେଣୁ ଆମେ ସମସ୍ତେ ଯେତେବେଳେ ଆଜି କାର୍ଯ୍ୟରତ ଆମର ଅଛନ୍ତି ଷ୍ଟାଫ୍, ମେ ବି ଆପଣଙ୍କର ଯେଉଁମାନେ ବି କଞ୍ଜ୍ୟୁମର ଭାବରେ ଅଛନ୍ତି, ତ ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏ ଜିନିଷ କାର୍ଡ଼ କରନ୍ତୁ। କାର୍ଡ଼ କଲେ ବହୁତ ସାରା ବେନିଫିଟ୍ ଆପଣମାନେ ପାଇପାରିବେ। ତେଣୁ ସେଥିପାଇଁ ମୁଁ ହେଉଛି କରଞ୍ଜିଆ ବ୍ଲକର ABDM। ଯେହେତୁ ଆମର PDM ଭଉଣୀ ଆଜି ଦୁର୍ଘଟଣାରେ ସହାୟକ ଇଏ ହେଇଛନ୍ତି, ତେଣୁକରି ଆମେ ସାହାଯ୍ୟ ଦେବା ପାଇଁ ଏକତ୍ରିତ ହେଇକି, ଆମେ ଯେହେତୁ ପ୍ରତିଶ୍ରୁତି ଦେଇଥିଲୁ ଦେବା ପାଇଁ, ତେଣୁକରି ଆମେ ଆସିଛୁ। ଅଫିସ୍ ତରଫରୁ, ତିତିକ୍ଷା ୱେଲଫେୟାର ଫାଉଣ୍ଡେସନ୍ ତରଫରୁ ଯେଉଁ ସାହାଯ୍ୟ ଦିଆହେଉଛି, ଆମେ ସେ ସାହାଯ୍ୟ ଦେବା ପାଇଁ ଏକତ୍ରିତ ହେଇଛୁ। ଧରନ୍ତୁ, ହାତ ବଢ଼ାନ୍ତୁ। Thank you, thank you ତିତିକ୍ଷା welfare foundation, ବହୁତ ବହୁତ ଧନ୍ୟବାଦ। Thank you. Thank you.